ଗତ 29 ମେ ମାସରେ ଫନି ବାତ୍ୟାରେ ବ୍ୟାପକ ମୁଗ ଫସଲ କ୍ଷୟକ୍ଷତି ହୋଇଥିଲା। କାରଣ ଏହି ବାତ୍ୟାଟି ମୁଗ ଫସଲ ଅମଳ ସମୟରେ ହୋଇଥିବାରୁ ସବୁ ନଷ୍ଟ କରିଦେଇଥିଲା। ଚାଷୀକୁଳ ପୁରା ହତାଶ ହୋଇପଡ଼ିଥିଲେ, ଏପରିକି ଆସନ୍ତା ବର୍ଷ ପାଇଁ ଚାଷୀ ଭାଇ ମଞ୍ଜିଗଣ୍ଡେ ରଖିପାରିନଥିଲା। ଏଭଳି କ୍ଷୟକ୍ଷତିକୁ ଦେଖି ଆମ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାକୁ ଉଚିତ ମୁଗ ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତର ମୁଗ ଆସିଲା, ମୋର 3 ଏକର ଜମି ମୁଗ ଚାଷ କରିଥିଲି, ସେ ସବୁଯାକ ନଷ୍ଟ ହୋଇଗଲା। 3 ଏକର ଜମିରେ ମୁଁ 3 ଗଣି ମୁଗ ପାଇଛି, ସବୁ ଚାଷୀମାନେ ମଧ୍ୟ ଦେଖିଛନ୍ତି। ତେଣୁକରି ମୋର ଏପର୍ଯ୍ୟନ୍ତ ଗୋଟିଏ ପଇସା ମିଳିଲାନି। ମୁଁ ସେଠି ବ୍ଲକ ଆମର କୃଷକ ସାଥୀ ତାଙ୍କୁ ମଧ୍ୟ ମୋ କାଗଜପତ୍ର ପଟାପଟା ସବୁ ଦେଇଥିଲି, ମୋ ନାଁ ମଧ୍ୟ ରହିଲାନି। ଯେଉଁମାନଙ୍କର ମୁଗ ଚାଷ ନାହିଁ, ଜମିବାଡ଼ି ନାହିଁ, ତାଙ୍କର କାହାର 8 ହଜାର, କାହାର 70 ହଜାର, କାହାର 50 ହଜାର, ଏଇଭଳି ଭାବରେ ଆସୁଛି। ମୁଁ ମଧ୍ୟ ଆମର ଯିଏ କୃଷକ ସାଥୀ ମିହିର କୁମାର ପାଢ଼ୀ ତାଙ୍କୁ ପଚାରିବାରୁ ସେ କହିଲେ ତମର କ'ଣ ହେଇଥିବ, ମୁଁ ସେଟା କହିପାରିବି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବ୍ଲକ ପ୍ରଶାସନକୁ ରିପୋର୍ଟ ମଧ୍ୟ ମଗାଯାଇଥିଲା। ରାଜସ୍ୱ ବିଭାଗ ଓ କୃଷି ବିଭାଗର ଯୁଗ୍ମ ତଦନ୍ତ କରି ପଞ୍ଚାୟତ ଅନୁଯାୟୀ ରିପୋର୍ଟ ପ୍ରଦାନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତରେ ଏହି ମୁଗ କ୍ଷୟକ୍ଷତି ହୋଇଥିବା ବେଳେ ତାଙ୍କର ତାଲିକା ପ୍ରସ୍ତୁତ କରାଯାଇ ସରକାରଙ୍କୁ ପଠାଯାଇଥିଲା। ସେଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସରକାରଙ୍କୁ ପଠାଯାଇଥିବା ତାଲିକା ଅନୁସାରେ ଏବେ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସରକାରଙ୍କ ପକ୍ଷରୁ ଟଙ୍କା ପ୍ରଦାନ କରାଯାଇଛି, ଯେଉଁମାନେ କି ସରକାରଙ୍କ ଠାରୁ କ୍ଷୟକ୍ଷତିର ଟଙ୍କା ପାଇନାହାନ୍ତି। ଯେଉଁମାନେ ଏହି ଟଙ୍କା ପାଇଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ଜମି ନଥିବା ଆଉ ଗୋଟେ ଗୋଟେ ସଦସ୍ୟରେ ସମସ୍ତ ସଦସ୍ୟ ପାଇଥିବା ଜଣାପଡ଼ିବା ପରେ ସରକାରଙ୍କ ସାହାଯ୍ୟ ପାଇନଥିବା ଶତାଧିକ ଚାଷୀ ଭାଇମାନେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ପଞ୍ଚାୟତ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଘଟଣା ବିଷୟରେ ସଠିକ୍ ତଦନ୍ତ କରାଯାଇ ଉଚିତ ଚାଷୀଙ୍କୁ ମୁଗ କ୍ଷୟକ୍ଷତିର ଟଙ୍କା ପ୍ରଦାନ କରାଯାଉ ବୋଲି ମତ ପ୍ରକାଶ କରିଥିଲେ। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ।